ଆସ ଥରେ ପ୍ରିୟା ହୃଦୟରେ ମୋର ବସା ବାନ୍ଧି ରହିଯାଅ। ଆସ ଥରେ ପ୍ରିୟା ହୃଦୟରେ ମୋର ବସା ବାନ୍ଧି ରହିଯାଅ। ତୁମ ବାଟ ଭୁଲି ମୋ ବାଟରେ ଥରେ ସାଥୀ ହୋଇ ଚାଲିଯାଅ। ନିରୋଳା ସ୍ୱପ୍ନରେ ଆସ ଥରେ ପ୍ରିୟା ପ୍ରେମିକାର ରୂପ ଧରି। ନିରୋଳା ସ୍ୱପ୍ନରେ ଆସ ଥରେ ପ୍ରିୟା ପ୍ରେମିକାର ରୂପ ଧରି। ସତରେ ନହେଲେ ସପନରେ ଥରେ ଚାଲିଯାଅ ଦେଖା କରି। ଛାଇ ହୋଇ ପ୍ରିୟା ମୋ ପାଖକୁ ଥରେ ଆସି ତୁମେ ଲିଭିଯାଅ। ଛାଇ ହୋଇ ପ୍ରିୟା ମୋ ପାଖକୁ ଥରେ ଆସି ତମେ ଲିଭିଯାଅ। ନୀରବତା ଭାଙ୍ଗି ଥରେ ମୋ କାନରେ ଚୁପି ଚୁପି କହିଯାଅ। ନୀରବତା ଭାଙ୍ଗି ଥରେ ମୋ କାନରେ ଚୁପି ଚୁପି କହିଯାଅ। ସବୁଦିନ ପାଇଁ ଛାଡ଼ିବା ଆଗରୁ ଥରେ ଆସି ଦେଖିଯାଅ। ସବୁଦିନ ପାଇଁ ଛାଡ଼ିବା ଆଗରୁ ଥରେ ଆସି ଦେଖିଯାଅ। କେମିତି ବଞ୍ଚିଛି ତୁମ ବିନା ପ୍ରିୟା ସାକ୍ଷୀ ମୋ ଆଖିର ଲୁହ। କେମିତି ବଞ୍ଚିଛି ତୁମ ବିନା ପ୍ରିୟା ସାକ୍ଷୀ ମୋ ଆଖିର ଲୁହ। ଆସ ଥରେ ପ୍ରିୟା ହୃଦୟରେ ମୋର ବସା ବାନ୍ଧି ରହିଯାଅ। ଆସ ଥରେ ପ୍ରିୟା ହୃଦୟରେ ମୋର ବସା ବାନ୍ଧି ରହିଯାଅ।